ସମସ୍ତଙ୍କୁ ନମସ୍କାର। ମୁଁ ସୁରଜଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଚ୍ୟାନେଲରେ। ଆଜି ଏକ ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିବା ସମୟରେ ପ୍ରବଳ ଗରମ ସହ୍ୟ ନ କରିପାରି ଏଭଳି ଏକ ସୁନ୍ଦର ପରିବେଶ ଦେଖି ଏଠାରେ କିଛି ସମୟ ରହିବାକୁ ବାଧ୍ୟ ହେଲି ଏବଂ ଆପଣମାନଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଇଚ୍ଛା ପ୍ରକାଶ କରୁଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ଗତ ଦିନମାନଙ୍କରେ ଖବରକାଗଜ, ମୋବାଇଲ ଓ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମ୍ଭେମାନେ ଦେଖିବାକୁ ପାଉଥିଲୁ, ଜାଣିବାକୁ ପାଉଥିଲୁ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଭଳି ରାଜ୍ୟମାନଙ୍କରେ କିଭଳି ଭାବେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ, ଜୀବଜନ୍ତୁ ଅସ୍ତବ୍ୟସ୍ତ ହେବା ସହ ମୃତ୍ୟୁର ସମ୍ମୁଖୀନ ହେଉଥିଲେ। କିନ୍ତୁ ବିଗତ 2-3 ବର୍ଷ ହେବ ଆମ ଅଞ୍ଚଳରେ, ବିଶେଷ କରି ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତରେ ପରିପୂର୍ଣ୍ଣ ଥିବା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ତାପମାତ୍ରାର ଗରମର ଅନୁଭବ ହେଉଛି ଏବଂ ସକାଳ 8 ଘଣ୍ଟା ସମୟରେ ମଧ୍ୟ ଦିନ 2 ଘଣ୍ଟା ଭଳି ଗରମ ଆମେ ଅନୁଭବ କରୁଛୁ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଖାପାଖି 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ପରିଲକ୍ଷିତ ହୋଇଛି ଏବଂ 45ରୁ ଉର୍ଦ୍ଧ୍ୱ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ସରକାରୀ ତରଫରୁ ଏକ ପ୍ରକାର ସ୍ପଷ୍ଟ କରାଯାଇଛି ଏବଂ ଅନେକ ମୃତ୍ୟୁର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲୁଅଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଅଟେ। ବିକାଶ ଓ ସୌନ୍ଦର୍ଯ୍ୟକରଣ ଆଳରେ ପରିବେଶ ସହ ଆମେ ଖେଳ କରି ସୌନ୍ଦର୍ଯ୍ୟକରଣ ନାମରେ ଅନେକ ବଡ଼ ବଡ଼ ଏବଂ ପୁରୁଣା ଗଛ ଗୁଡ଼ିକ କାଟି ସଫା କରାଯାଉଛି। ଯେଉଁ ବୃକ୍ଷ ଆମକୁ ଜୀବନ ଦେଉଛି, ମଣିଷ ସମାଜ ନିଜ ସ୍ୱାର୍ଥ ପାଇଁ ସେହି ବୃକ୍ଷକୁ ଆଜି ବେଧଡ଼କ ଭାବେ କାଟି ଚାଲିଛି, ଯେଉଁଥିପାଇଁ ଏହି ଗ୍ରୀଷ୍ମ ଦିନେ ତ୍ରାହି ତ୍ରାହି ଡାକୁଛି ମଣିଷ ସମାଜ। ପୃଥିବୀର ଛାତିରେ ଛିଡ଼ା ହୋଇଥିବା ଘଞ୍ଚ ଜଙ୍ଗଲ ବର୍ତ୍ତମାନ ପତଳା ହେଉଛି, ଜଙ୍ଗଲରେ ନିଆଁ ଲାଗୁଛି, ବନ୍ୟଜନ୍ତୁ ବର୍ତ୍ତମାନ ସହର ମୁହାଁ, ମରୁଡ଼ି ହେଉଛି, ଜଳବାୟୁରେ ଅନେକ ପରିବର୍ତ୍ତନ ଦେଖାଯାଉଛି ଏବଂ ବର୍ଷାର ମଧ୍ୟ ଘୋର ଅଭାବ ବର୍ତ୍ତମାନ ପରିଲକ୍ଷିତ ହେଉଛି। ପ୍ରିୟ ବନ୍ଧୁଗଣ, ଆମକୁ ଅନୁଭବ ହେଉଛି ଦିନକୁ ଦିନ ତାପମାତ୍ରା ଅଧିକ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହାର କୁପରିଣାମ ମଧ୍ୟ ଆମେ ବେଶ ଅବଗତ ଅଛୁ। କିନ୍ତୁ ତଥାପି ଆମେ ଏସିର ସାହାରା ନେଉଛୁ। କେତେ ଦିନ ଆଉ ଏସିର ସାହାରା ନେବେ? ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଥିବେ, ଏସି ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ବର୍ତ୍ତମାନ ଭାରତରେ ଅତି କମ୍ରେ 5-6 କୋଟି ଗଛର ଆବଶ୍ୟକତା ରହିଛି। ଚଳିତ ବର୍ଷ 45 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଆମେ ଦେଖି ଆସିଲେ, କିନ୍ତୁ ଆଗାମୀ 2-4 ବର୍ଷ ମଧ୍ୟରେ ଏହି 45 ଡିଗ୍ରୀ ସେଲସିୟସ୍ 55 ଡିଗ୍ରୀ ଏବଂ 55 ଡିଗ୍ରୀରୁ 60 ଡିଗ୍ରୀ ହେବାକୁ ଅଧିକ ସମୟ ଲାଗିବ ନାହିଁ। ତେଣୁ ବର୍ତ୍ତମାନ ସମୟଠାରୁ ଆମର ଆଗାମୀ ଭବିଷ୍ୟତ ନିମନ୍ତେ ଆମ୍ଭମାନଙ୍କୁ ପ୍ରଚୁର ମାତ୍ରାରେ ଗଛ ଲଗାଇବାକୁ ପଡ଼ିବ, କାରଣ ଗୋଟିଏ ଗଛ ବଡ଼ ହେବାକୁ ଅତି କମ୍ରେ 4ରୁ 5 ବର୍ଷ ସମୟ ଲାଗିଥାଏ। ଏହି ଗ୍ରୀଷ୍ମ ସମୟରେ ଆମେମାନେ ଏସି ଲଗାଇ ହଜାର ହଜାର ଟଙ୍କା ବିଦ୍ୟୁତ ବିଲ୍ ଦେଲେ ଏବଂ କୁଲରରେ ବାଲ୍ଟି ବାଲ୍ଟି ପାଣି ପକାଇଲେ, କିନ୍ତୁ ଆଗାମୀ ଅଳ୍ପ ଦିନ ମଧ୍ୟରେ ବର୍ଷା ଋତୁ ଆସିବାକୁ ଯାଉଛି। ବର୍ତ୍ତମାନ ଖବରକାଗଜରେ ମଧ୍ୟ ଆମ୍ଭେମାନେ ଦେଖିବାକୁ ପାଉଛୁ, ଆଉ ମୌସୁମୀ ଅଳ୍ପ ଦିନ ମଧ୍ୟରେ ଓଡ଼ିଶାକୁ ଆସିବ। ତେଣୁ ଆସନ୍ତୁ ବର୍ତ୍ତମାନ ମାଟି ମା ଏବଂ ପରିବେଶର ସୁରକ୍ଷା କରିବା। ଏସି ନୁହେଁ, ନିଜ ନିଜ ଘରେ ଗଛ ଲଗାଇବା। ଆମେ ଯଦି ପୃଥିବୀର ସୁରକ୍ଷା ନ କରିବା, ତାହେଲେ କିଏ କରିବ? ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ କରିବା ଏବଂ ମାନବ ସଭ୍ୟତାକୁ ବଞ୍ଚାଇବା। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିବେ ଏବଂ ଯଦି ମୋ କଥାରେ ସହମତି ଥିଲେ ଦୟାକରି ଏହି ଭିଡ଼ିଓକୁ ନିଜର ବନ୍ଧୁବର୍ଗ ଏବଂ ପରିବାର ସଦସ୍ୟକୁ ସେୟାର କରିବେ ଏବଂ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବେ। ଧନ୍ୟବାଦ।